ଏବେ କଣ କରୁଛୁ? ଏଟା କଣ ବେ? କଙ୍କଡା କୋଉଠୁ ଆଣିଲା କଙ୍କଡା? ବିଲରୁ। ଇରେ ବାପ ରେ କି କଙ୍କଡା ବେ। ହେଇ କୁକୁର ଗୁଡା କଣ ଦଉଛନ୍ତି ବେ? କୁକୁର ହଉଛି ମୁଁ ଯିବି। ବଢିଆ କଙ୍କଡା ହେଇଛି ବେ। ଖାଇବ? ନା ତାକୁ ଶୁଙ୍ଘିବୁ। ଧରିକି ଆଣିଲ ନା କଣ? କିଣିକି ଆଣିଲି। କିଣିକି ଆଣିଛ? ଦେଖାନି ବେ ଗୋଟେ କେମିତି କଣ ଛଡଉଛୁ? ଏଇଟା ଛଡାନି, ଏଇଟା ବଡଟା ବଡଟା କାମୁଡି ଦଉଛନ୍ତି। ଦେଖାନି ଦେଖାନି। ଆଉ ବଢିଆ ହେଇଛି କଙ୍କଡା ଗୁଡା ଆଜି ଖାଇବ ଏ କଙ୍କଡା ଝୋଳ ଆଉ। ତା ଗୋଡ ଗୁଡା ସବୁ ଅଲଗା କରିଛ ନାଇଁ? ଏଇଟା କଣ ଛଡଉଛୁ ତା ଦେହରୁ? ଫୁଲ? ତା ଫୁଲ ଛଡେଇବ। ତା ଫୁଲ ଛଡେଇ ଖାଲି କଙ୍କଡା ଆଉ ତା ଏତିକ କଙ୍କଡା ଆଜି ତମର ଝୋଳ କରି ଖାଇବ ନା? ଯୋଉ କାମୁଡୁ ନାହାନ୍ତି? କାମୁଡିବେ ନା ତାଙ୍କୁ ଛାଡିଦେବେ ନା କାମୁଡିବେ। ମୁଁ ଖାଲି କାଇଦାରେ ଭାଙ୍ଗୁଛି ବୋଲି ଛାଡି। କାଇଦାରେ କରୁଛୁ ବୋଲି ପୁରା ହଉଛି ନା? ନହେଲେ କାମୁଡିକି ପୁରା। ଯାହା ଥରକ ଦବୁ ପୁରା ଚିହ୍ନି। ଏ କଙ୍କଡା ଆଉ କଣ ଆଣିଛ? କଇଁଛ। କଣ କରିବା ଆମେ କଇଁଛ? ଆବେ ବାପରେ କେଡେ ବଡ କଇଁଛଟା ବେ। ହେ କାମୁଡୁ କାମୁଡୁ କାମୁଡୁ। ଏଇ ନେଇ ପଳେଇଲା ପଳେଇଲା ପଳେଇଲା।